ଏଇ ଭିଡିଓଟିକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯୋଉ ଓଡ଼ିଶାବାସୀ ଏ କୁନି ପିଲାକୁ ସାହାଯ୍ୟ କରିଥିଲେ, ଆଜି ସେଇ ଓଡ଼ିଶାବାସୀ ଜାଣିବା ଦରକାର ଏ କୁନି ପିଲା କୋଉ ଅବସ୍ଥାରେ ଅଛି ଆଉ ତା ରୋଗ ଭଲ ହେଇଛି କି ନାହିଁ। ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନା ରାଣୀ ପଣ୍ଡା। ମୋର ଗୋଡ଼ ଭାଙ୍ଗି ଯାଇଛି ଆଉ ଚାରିଥର ବି ଅପରେସନ୍ ହେଇସାରିଛି। ଆଉ ଛେକ ହବ, ଏଇ ଗୋଡ଼ଟା ହବ ଆଉ ଛେବେ। ଆମର ମୋତେ କେହି ସାହାଯ୍ୟ ବି କରୁନାହାନ୍ତି। ପ୍ରତିଶ୍ରୁତି ଦେଇକି ସମସ୍ତେ ଅଧା ବାଟରେ ଛାଡ଼ି ଦେଇକି ପଳଉଛନ୍ତି। ପ୍ଲିଜ୍ ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ବାପାଙ୍କର ବି ସେଇଆ। ମୋ ବାପାଙ୍କର ବି ଗୋଡ଼ ଭାଙ୍ଗି ଯାଇଛି। ତାଙ୍କର ସିଏ ବି ଚାଲି ପାରୁନାହାନ୍ତି। ତାଙ୍କ ଗୋଡ଼ ବି ଖରାପ ଅଛି। ତାଙ୍କର ବ୍ଲଡ଼ ବି କଢ଼ାଯିବ। ପଇସା ପତ୍ର ସେଇପାଇଁ କିଛି ବି ନାହିଁ। ମୋତେ ପ୍ଲିଜ୍ ସାହାଯ୍ୟ କରିଦେଇକି ଅଧା ବାଟରେ ଛାଡ଼ି ଦେଇକି ଯାଆନ୍ତୁ। ମୋତେ ପ୍ଲିଜ୍ ସହାୟତା କରନ୍ତୁ ଓଡ଼ିଶାବାସୀ। ଯଦି ଏ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି ନା, ଏ ଭିଡିଓଟିକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। କାହିଁକି ନା ମିଡିଆ ଭାଇମାନେ, ଭଉଣୀମାନେ କିଛି ଆସିଲେ ଗୋଟେ ଦିଟା ଭିଡିଓ ପକେଇଦେଲା ପରେ ଏବେ ସେ କୁନି ପିଲା କୋଉ ଅବସ୍ଥାରେ ଅଛି, କଣ ଅଛି, ସେସବୁ ଆଉ ଓଡ଼ିଶାବାସୀକୁ ଦେଖାଉନାହାନ୍ତି। ସେଥିପାଇଁ ମୁଁ ଏ ଭିଡିଓ ଆକାରରେ ଆପଣମାନଙ୍କୁ ଜଣେଇବା ପାଇଁ ଏ ଭିଡିଓଟି ବନେଇଥିଲି। ସାରା ଓଡ଼ିଶାବାସୀ ବି ଜାଣିବା ଦରକାର ଏ କୁନି ପିଲାଟି କୋଉ ଭଳି ଅବସ୍ଥାରେ ଅଛି ଆଉ କୋଉ ଭଳି ଜୀବନ ସହିତ ସଂଗ୍ରାମ କରୁଛି। ମୁଁ ଏଥିପାଇଁ ଭିଡିଓଟି ବନେଇଲି। ଆଉ ଯେଉଁମାନେ ଏମାନଙ୍କୁ ପ୍ରତିଶ୍ରୁତି ଦେଇକି ଅଧା ରାସ୍ତାରେ ଛାଡ଼ି ଦେଇଛନ୍ତି, ସେମାନଙ୍କ ପାଖରେ ବି ଏ ଭିଡିଓଟି ପହଞ୍ଚିବା ଦରକାର। ଏ ଭିଡିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ସାଙ୍ଗମାନେ। ମୋର ଭରସା ଅଛି ଆପଣମାନଙ୍କ ଉପରେ, ଏ ଭିଡିଓଟି ନିହାତି ଆପଣମାନେ ସେୟାର କରିଦେବେ।